ଛୁଆଙ୍କର ମନ ହେଲା ଆରିସା ପିଠା ଖାଇବା ପାଇଁ। ମୁଁ ଅରୁଆ ଚାଉଳ 24 ଘଣ୍ଟା ବତୁରେଇ ଦେଲି। ତାପରେ ଛାଙ୍କି ଦେଇକି କପଡ଼ାରେ ଘରେ ଶୁଖାଇଲି। କେଜିଏ ଚାଉଳ ପାଇଁ 40 ଗ୍ରାମ ଗୁଡ଼ ପାଗ କରି ଟିକେ ଗୁଡ଼ ଆଣି ପାଣିରେ ପକାଇ ଦେଖିଲି ଠନ୍ ଠନ୍ ଶବ୍ଦ ହେଉଛି। ତାପରେ ଗ୍ୟାସ୍ ବନ୍ଦ କରି ଅରୁଆ ଚାଉଳ ସାମାନ୍ୟ ଟିକେ ଲୁଣ, ନଡ଼ିଆ, ପାନମହୁରି ସବୁ ପକାଇ ଗୋଳେଇଲି। ଆପଣ ଦେଖିପାରୁଛନ୍ତି ଏଇ ଖଳି ପ୍ରସ୍ତୁତ ହେଇଗଲା। ତାପରେ ଖଳିକି ଚକଡ଼ିକି ଭଲ ଭାବରେ ଟିକେ ରଖିଲି ଏବଂ କିଛି ସମୟ ପରେ ହାତରେ ତେଲ ମାରି ଛୋଟ ଛୋଟ ଗୋଲା ନେଇ ତାକୁ ପିଠା ପ୍ରସ୍ତୁତ କଲି ଏବଂ ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖିଲି। ତେଲ ଭଲ ଭାବରେ ତାତିଲା ପରେ ଏଇ ପିଠା ଗୁଡ଼ିକ ସେଥିରେ ଛାଡ଼ିଲି। ତାପରେ କିଛି ସମୟ ପରେ ଟିକେ ମିଡ଼ିୟମ୍ରେ ରଖିବେ, ଫଳରେ ଭିତରେ ସିଝିବ ଏବଂ ଉପରେ ଭଲ ଭାବରେ ହେବ, ନହେଲେ ପୋଡ଼ିଯିବ। ତାପରେ ପିଠା 2-4ଟା ଯେତିକି ତେଲ ଅନୁସାରେ ଆପଣ ଯେତିକି ଛାଣିପାରିବେ ସେମିତି ପକାଇବେ। ଆଉ ତାକୁ ଟିକେ ସମୟ ରଖିକରି ତାପରେ ହେଇଗଲେ ଆରିସା କାକରା ଆହା କି ମିଠା। ଜାଇ ରଗଡ଼େ ଶାଗ ଖରଡ଼େ ଗଢ଼ଇ ପିଠା, ଆରିସା କାକରା ଆହା କି ମିଠା। ମୋ ବୋଉ ଏମିତି ବି କରୁଥିଲା।